ଜଷ୍ଟ ନିର୍ବାଚନର ପୂର୍ବରୁ ହିଁ ଭାରତୀୟ ଜନତା ପାର୍ଟିକୁ ବାଏ ବାଏ କହିକି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଆଉ ଏବେ ବିଜୁ ଜନତା ଦଳକୁ ମଧ୍ୟ ବାୟ ବାଏ କହିଛନ୍ତି ପ୍ରକାଶ ବେହେରା ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ପ୍ରକାଶ ବାବୁ କ'ଣ ରହିଛି କାରଣ କାହିଁକି ବିଜୁ ଜନତା ଦଳକୁ ଆଜି ଆପଣ ଇସ୍ତଫା ଦେଇଛନ୍ତି ଯେ ଦେଖିବାକୁ ଯିବା କାରଣ କିଛି ନାହିଁ ଦେଖିବାକୁ ଯିବା ଅନେକ କାରଣ ଅଛି କିନ୍ତୁ ମୋଟାମୋଟି ଭାବରେ ମୋର ସମର୍ଥକମାନେ ମୋର ବନ୍ଧୁ ଶୁଭେଚ୍ଛୁ ସେମାନଙ୍କ ସାଙ୍ଗରେ ଆଲୋଚନା କରି ଗୋଟିଏ ନିଷ୍ପତ୍ତି ନିଆଗଲା ଏବଂ ଆମେ जिउँ म गटे तल स्तरहरू आङ्गठनिक कार्यक्रम विभिन्न समयक असी लोक म सागर रह काम म गएी ए मते कमै अधिक सुझो मिल्यो समस्या आलोचना कलापरि य निष्पत्ति आम आगामी दिन जहाँ निष्पत्ति मोकम नै हिसाबले काम जेहेतु विजु जनता दल सभापति श्रीयुक्त नवीन पट्टनायक मते बारटीप ପ୍ରାର୍ଥୀ ଘୋଷଣା କରିଥିଲେ ଲଢ଼ୁଥିଲି ମୁଁ ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ବାରବାଟୀବାସୀଙ୍କୁ ମଧ୍ୟ କଟକବାସୀଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ସେମାନେ ଖୁବ୍ କମ୍ ଦିନ ଭିତରେ ମୋତେ ସମର୍ଥନ ଦେଇଥିଲେ ମୋତେ ସାହାଯ୍ୟରେ ହାତ ବଢ଼େଇଥିଲେ ଆିତରେ ଅନେକ କଥା ହୋଇଛି ଏବଂ ଯେହେତୁ ମୁଁ ସଂଗଠନ ସାଙ୍ଗରେ ସବୁବେଳେ ରହିବା ପାଇଁ ଭଲ ପାଏ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ମୋର ବନ୍ଧୁମାନେ ଶୁଭେଚ୍ଛୁମାନେ ଚାହିଁଲେ এবং নিস্পত্তি তাঙ্কর থিলা যে মু দল ছাড়ি দেবা উচিত এবং সেতি পে মু নিষ্পত্তি নিছি আপন কইলে কারণ কিছি নাই আমি বহুত কারণ রইছি প্রকৃতির কারণ কোন রইছি কোন কোন আলোচনা আইছিলা কোটি লাগিলে কি না মু এবে দল কো ছাড়ি আবশ্যকতা রইছি আপন কইলে বহুত কারণ আছে বহুত কারণ আছে মধ্যে কইলি কারণ কিছি নাই মধ্যে কইলি তা অর্থ হউছি যে মু কন্ট্রোভার্সি ভিতরে পছিয়া পাই চাও নাই মুমান দে নবীন পট্টনাক নেতৃত্ব তা ধন্যবাদ জনাইছি বারবাটীবাসী ধন্যবাদ জনাইছি বারবাটী সমস্ত কর্মকর্তা মানুষ ধন্যবাদ জনাইছি এবং আজ গোটি সময়ের মু পুঁ যেত সাংগঠনিক কাম করা বাহারি কেননা আপনার দেখি অনেক দিন ধরি নির্বাচন পরে মো যোটি ঘণ্টা ঘরে বসবা লোক নুহে আপন মানে মতো সববে না কেউ পাইবে খোঁজলে କାମ କରୁଥିବି ସାଙ୍ଗଠନିକ କାର୍ଯ୍ୟକ୍ରମରେ ମୁଁ ଅନେକ ଦିନ ହେବ କାମ କରିନାହିଁ ତେଣୁ ମୋତେ କାମ ଦରକାର ମୋତେ ସାଙ୍ଗଠନିକ କାମ କରିବା ଦରକାର ମୋତେ ଲୋକମାନଙ୍କ ସାଙ୍ଗରେ ରହିବାର ଆବଶ୍ୟକତା ଅଛି ଏବଂ ସେ ଗୋଟିଏ ମୁଖ୍ୟ କାରଣ ଯେଉଁଥିପାଇଁକି ମୋତେ ସ୍ୱାଧୀନ ଭାବରେ ଇଣ୍ଡିପେଣ୍ଡେଣ୍ଟ ଭାବରେ କାମ କରିବା ପାଇଁ ସୁଯୋଗ ମିଳିବ ଏବଂ ପରବର୍ତ୍ତୀ ସମୟରେ ମୋର କର୍ମକର୍ତ୍ତାମାନେ ମୋର ଗୁରୁଜନମାନେ ଯାହା ନିଷ୍ପତ୍ତି ନେବେ ସେହି ହିସାବରେ ପୁଣି ଆଗାମୀ ଦିନର କାର୍ଯ୍ୟପନ୍ତା ସ୍ଥିର ହେବ କଂଗ୍ରେସ ଟିକେଟରେ ସାଲେପୁରରୁ ବିଧାୟକ ହୋଇଥିଲେ କେଉଁଠି ଗୋଟେ ଆଶା ଥିଲା କି କୁହାଯାଏ ଯେ ପ୍ରକାଶ ବେହେରାଙ୍କର ସାଲେପୁର ଗୋଟିଏ ବହୁତ ବଡ଼ ସଂଗଠନ ରହିଛି ତାଙ୍କର ସହଯୋଗୀମାନେ ସେଇଠି ରହିଛନ୍ତି ଯେତେବେଳେ ବାରବାଟୀ ଦେଇ ଦିଆଗଲା ସେଥିପାଇଁ ବୋଧେ ଆପଣ ହାର ସାମ୍ନା କରିବାକୁ ପଡ଼ିଲା ଇଏ ଗୋଟେ ମନରେ ଗୋଟିଏ କଷ୍ଟ ରହିଗଲା କି ଦେଖନ୍ତୁ ନିର୍ବାଚନରେ ହାରିବା ଜିତିବା କମ ସେ କମ ମୋ ପାଇଁ ବିଶେଷ ବେଶି ଫରକ ପଡ଼େନା କିନ୍ତୁ ବାରବାଟୀରେ ଲଢ଼ି ହୋଇପାରିଥାନ୍ତା ଭଲ

तेणु सुविधारसुविधा मिडाहे य प्रतिश्रुति दबाबि कटकर जो समस्या हामीले ढाहे ए मिति सांगठनिक कार्यक्रम को चाहे लोक म काम चाहे ए सुझो मते जो आपो प्रशंसक अनि त्यो मध्य जाँदा चाहे प्रकाश बहराको आगरी आगामी पदक्षेप कन् र ପଦକ୍ଷେପ ତ ସବୁବେଳେ ଗୋଟିଏ ଲୋକମାନଙ୍କ ସାଙ୍ଗରେ ରହିବି ଲୋକମାନଙ୍କ ପାଇଁ କାମ କରିବି ସାଙ୍ଗଠନିକ କାମ କରିବି ଏବଂ ବାକି ଯେଉଁ ଦଳୀୟ ନିଷ୍ପତ୍ତି ଦଳୀୟ ନିଷ୍ପତ୍ତି ସେଇଟା ମୋର ସମର୍ଥକମାନେ ମୋର ବନ୍ଧୁମାନେ ଶୁଭେଚ୍ଛୁମାନେ ଯାହା ନିଷ୍ପତ୍ତି ନେବେ କେଉଁ ଦଳ ସହିତ ଆଲୋଚନା ଚାଲିଛି ଦେଖନ୍ତୁ ରାଜନୀତିରେ ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି ସେଥିରେ କିଛି ଅସୁବିଧା ନାହିଁ କିନ୍ତୁ ସେ ନିଷ୍ପତ୍ତିଟା ଆଜି ମୋର ନୁହେଁ ସେ ନିଷ୍ପତ୍ତି ମୋର ଲୋକମାନଙ୍କର ମୋର ଗୁରୁଜନ ମାନେ ଶୁଭେଚ୍ଛୁମାନେ ସେମାନଙ୍କ ନିଷ୍ପତ୍ତି নিশ্চিত ভাবে আমি আলোচনা করুলে এর ভিতরে এমিটি একা আসিলা যে কারণ অনেক অনেক কারণ কিছু না হারি ইয়ে গোট প্রশ্ন সৃষ্টি করছে আগু বড় কথা হলো যা আমার সূচনা দে বারবাটীতে দল জিতি পি থা তে অসুবিধা কেউটি রা কেউ মানে সহযোগ কলে নাই যে প্রকাশ বেহে সব বড় কথা যে সাতমাস ভিতরে কোথাও এমি ঘটে যে শঙ্খ শিবির ছাড়া নিষ্পত্তি নেতেন প্রকশ বেহে যে সালেপুরপ্রাই আশাই লে কি যেহেতু কটক বারবাটী কেগলা সেইপা অসন্তুষ্ট লে কি ନିଶ୍ଚିତ ଭାବରେ ସିଏ ତ ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ପ୍ରକାଶ ବାବୁ ଆମେ ଆଗରୁ ମଧ୍ୟ ଯେଉଁଟା କହୁଥିଲେ ଯେ ସାଲେପୁର ଆପଣଙ୍କର ଗୋଟେ ସଂଗଠନ ରହିଛି ସବୁବେଳେ ଚର୍ଚ୍ଚା ହଉଛି ସାଲେପୁରରେ ପ୍ରକାଶ ବେହେରାଙ୍କର ଗୋଟେ ସଂଗଠନ ରହିଛି ଆପଣଙ୍କର ପ୍ରଶଂସକ ରହିଛନ୍ତି ଆପଣ ଆଶା ଆପଣଙ୍କର ଆଶା ଥିଲା କି ଆପଣ ଦଳୀୟ ନେତୃତ୍ୱଙ୍କ ସହିତ ସେତେବେଳେ କଥା ହେଇଥିଲେ କି ଯେ ମୋତେ ସାଲେପୁର ଦିଆଯାଉ କହିକି ମୁଁ ସେ ପଛକୁ ଯିବାକୁ ଚାହିଁବିନି ଆଜି ମଧ୍ୟ ମୁଁ କହିବି ଯେ ସାଲେପୁର ସଂଗଠନ ଯାହା ଥିଲା ସେଇଆ ଅଛି ସାଲେପୁର ସଂଗଠନ କୁଆଡ଼େ ଯିବ ନାହିଁ সালেপুর লোক মান সাথে মুখে সালেপুরবাসী অনেক এদেরমত না কিছু কন্ট্রোভি ভিতরে পশিয়া চাবনা কংগ্রেস রু বিজেপি বিজেপি রু বিজে সাত মাছর গোটে সময় কিংবা যদি কে বহুত অল্প সময় ভিতরে দলক আপনার অলবিদা করছেন বা দল ছাড়ুছেন এমনিতে কন হয়ে গলায় এই কিছু দিন ভিতরে যে আপনার এত আপনার কম সময় হোক বিজেডি যোগ দিয়েছিল বিজেডি আপনার ছাড়া পড়ুছে ছাড়া পড়ু না যেমি কিন্তু কাম করা মতো সুযোগ দরকার অর্থাৎ বিজেডি আপনাকে সুযোগ দেয়নি বিজেডি দেওয়ার কথা সে সেভাবে পরিস্থিতি সৃষ্টি সে পড়ে পরিস্থিতি সৃষ্টি হয়ে পলা নাক্ষ্যই রাজনীতি করছি মোর কোণী স্বার্থ নাইনীতি রক্ষ্য গোটি মাত্র লক্ষ্য হচ্ছে সংগঠনক মজবুত করা লোক মানুষ রাখা এবং এই দুইটিকে ছাড় দে মো রাজনৈতিক স্বার্থ কিছু না ଆଉ ମୋର ପେସା ଆଦୌ ନୁହଁ ରାଜନୀତି ମୁଁ ନିଶାରେ ରାଜନୀତି କରୁଛି ପେସା ମୋର ଅନେକ ପେସା ଅଛି ସେଥିପାଇଁ ମୋର ପରିବାର ଯଥେଷ୍ଟ ତେଣୁ ଏଠି ମୁଁ କେବଳ କାମ କରେ ଲୋକମାନଙ୍କ ପାଇଁ ଏବଂ ଜୀବନସାରା ମଧ୍ୟ ଲୋକମାନଙ୍କ ପାଖରେ ରହିବି ଲୋକମାନଙ୍କ କାମ କରିବି ଆଉ ନିଶ୍ଚିତ ଭାବରେ ଯେ ଯେଉଁ ଦୁଇଟି ଉତ୍ତର ଆସୁଛି କିମ୍ବା ତାଙ୍କର ପ୍ରତିକ୍ରିୟା ଆସୁଛି ଦଳ ଜିତିପାରିଥାନ୍ତା ବାରବାଟୀରେ କିନ୍ତୁ ଜିତିପାରିଲା ନାହିଁ ଆଉ ମୋତେ କାମ କରିବାର ଅଛି କାମ କରିପାରିଲି ନାହିଁ ଏବଂ ତା ଉପରେ ମଧ୍ୟ ଚର୍ଚ୍ଚା କରାଯିବ ଯେ ଲୋକଙ୍କ ସହିତ ମିଶିବାର ହୁଏତ ସୁଯୋଗ ମିଳି ନଥିବ ଯେତେବେଳେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରାଯାଉଛି ଆଗାମୀ ସମୟରେ କଣ ସ୍ପଷ୍ଟ କରୁଛନ୍ତି ବା କଣ ଆଭିମୁଖ୍ୟ ରହିବ କୋଉ ଦଳରେ ଯୋଗ ଦଉଛନ୍ତି ତା ଉପରେ ମଧ୍ୟ ନଜର ରହିବ ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ